ପଢା ପ୍ରତି ତାହେଲେ ଇଣ୍ଟରେଷ୍ଟ କେମିତି ଆସିଲା ତାପରେ କେହି ନା କେହି ଜଣେ ତ ଇନ୍ସପିରେସନ ଦେଇଥିବ ଯେ ଦେଖନ୍ତୁ ବାପା ସବୁବେଳେ ଯେତେବେଳେ ଖାଇବାକୁ ବସୁ ବାପା ସବୁବେଳେ କହିବେ ଯେ ମୁଁ ପାଠ ପଢ଼ିଲିନି ବୋଲି ମୁଁ ଆଜି ଚାକିରି ପାଇଲିନି। ଆଜ୍ଞା ତ ଏଜୁକେସନ ଗୋଟେ ଏମିତିଆ ରାସ୍ତା ଯୋଉଥିରେ କି ସବୁ ପ୍ରକାର ସମସ୍ୟାର ସମାଧାନ ଅଛି। ତୁ ଯଦି ଭଲ ପାଠ ପଢ଼ିବୁ ଚାକିରି କରିବୁ ତାହେଲେ ଆମେ ଏଇ ଯେଉଁ ପଖାଳ ଲୁଣର ଜିନ୍ଦଗିରୁ ଆମେ ବାହାରି ପାରିବା। ଆମେ ଭଲ ଏଇ ଯେଉଁ କୁଡ଼ିଆରେ ରହୁଛେ ଭଲ ଘର ପାଇବା, ଖାଇବା ପାଇଁ ଭଲ ଜିନିଷ ପାଇବା, ସବୁ ଜିନିଷ ତାମାନେ ପାଇପାରିବା ଯଦି ଭଲ ପାଠ ପଢ଼ିବ। ତ ଏଇ ଜିନିଷଟା ମୋତେ ଏତେ ଇଫେକ୍ଟ ପକାଇଲା କାରଣ ମୁଁ ଚାହୁଁଥିଲି ମୋ ବାପାର ମୁଁ ଯେମିତି ଟିକେ ଆଗରୁ କହୁଥିଲି ମୋ ବାପାର ପ୍ରତ୍ୟେକ କଥାଟା ମୋତେ ବହୁତ ଇଫେକ୍ଟ ପକାଏ। ଆଜ୍ଞା ହଁ ଯେହେତୁ ସିଏ ମୋତେ ଏତେ ଭଲ ପାଆନ୍ତି ମୁଁ ବି ସବୁବେଳେ ଚିନ୍ତା କରେ ଯେ ମୁଁ ବି ଏମିତି ଜିନିଷ କରିକି ଦେବି ଯାହାଦ୍ୱାରା କି ସେ ଗର୍ବ କରିବେ। ଯଦି ବାପା ଚାହୁଁଛନ୍ତି ମୁଁ ସ୍କୁଲ ଯିବି ମୁଁ ମାଡ଼ ଖାଇଲେ ବି ଯିବି। ତାପରେ ମୁଁ ସ୍କୁଲ ଯିବାର ବି ଷ୍ଟାର୍ଟ କଲି। ଯଦି ମନରେ ଦୃଢ଼ ବିଶ୍ୱାସ ଥିବ, ଷ୍ଟ୍ରଙ୍ଗ ୱିଲ୍ ପାୱାର, ଡେଡିକେସନ୍ ଥିବ, ମୋଟିଭେସନ୍ ଥିବ, କିଛି ବି ଜିନିଷ ଇମ୍ପସିବଲ୍ ନ ହେବ।